ଦୀର୍ଘ ନଅ ମାସ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଶ୍ରୀମନ୍ଦିର ଖୋଲିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ। ତେବେ ଶ୍ରୀମନ୍ଦିର ଖୋଲିବା ପରେ ବ୍ୟାକୁଳ ଭକ୍ତ ନାଗା ବାବା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଧସେଇ ପ୍ରବେଶ କରିଥିଲେ। ଭକ୍ତ ଭଗବାନଙ୍କ ମିଳନକୁ ନେଇ ଗଛରେ ମହାପ୍ରଭୁ ଜଗନ୍ନାଥ ନାଗା ବାବାଙ୍କ ଚିତ୍ର ଆଙ୍କିଛନ୍ତି ଚିତ୍ରଶିଳ୍ପୀ ସମରେନ୍ଦ୍ର। ଗଛକୁ କ୍ଷତି ନ ପହଞ୍ଚାଇ ଗଛ ବକଳରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ନାଗା ବାବାଙ୍କ ଚିତ୍ର ଆଙ୍କିଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଡ଼ି ବ୍ଲକ ଆଗ୍ରା ଗ୍ରାମର ଚିତ୍ରଶିଳ୍ପୀ ସମରେନ୍ଦ୍ର। ତେବେ ଗଛରେ ଚିତ୍ର ଆଙ୍କିବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇଛନ୍ତି ସମରେନ୍ଦ୍ର। ପୂର୍ବରୁ ଅନେକ ମହାପୁରୁଷଙ୍କ ଅବିକଳ ଚିତ୍ର ଆଙ୍କି ଚର୍ଚ୍ଚାରେ ରହିଛନ୍ତି ସମରେନ୍ଦ୍ର। ସବୁବେଳେ ଗଠନମୂଳକ ଚିନ୍ତାଧାରା ନେଇ ଅଭିନବ ପଦକ୍ଷେପ ଗ୍ରହଣ କରୁଥିବା ଚିତ୍ରଶିଳ୍ପୀ ସମରେନ୍ଦ୍ର ଏହି କଳାକୃତି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ମୁଦ୍ରଣ କଳାରେ ସମରେନ୍ଦ୍ର ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ଏକ ଘରୋଇ କଲେଜରେ ଅଧ୍ୟାପନା କରୁଥିବା ଶିଳ୍ପୀ ସମରେନ୍ଦ୍ର ଲକ୍ଡାଉନ୍ ପାଇଁ ଏବେ ସବୁ ସମୟ ଗାଁରେ ବିତୁଛି। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତି, ଇଟିଭି ଭାରତ।